ଆପଣଙ୍କ ପାଖେ କେତେ ଲକ୍ଷ ଅଛି ଆଜ୍ଞା? 2 ଲକ୍ଷ, 5 ଲକ୍ଷ ନା 10 ଲକ୍ଷ? କ'ଣ ଭାବୁଛନ୍ତି ଆପଣ ପଇସା ଦ୍ୱାରା ସବୁକିଛିକୁ ଜୟଯୁକ୍ତ କରିଦେବେ ନା ଆଜ୍ଞା? ପଇସା ସବୁକିଛି କରିପାରେ ନା। ଯଦି ଆପଣଙ୍କ ପାଖେ ଅଧିକରୁ ଅଧିକ ପଇସା ଅଛି, ଆପଣ ଗୋଟେ ଭଲ ବଙ୍ଗଳା ବା ଗୋଟେ ଭଲ ଘର କିଣିପାରନ୍ତି, କିନ୍ତୁ ସେହି ପଇସା ଦ୍ୱାରା ପରିବାରକୁ କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ପଇସା ଅଛି, ଭଲ ଶୋଇବା ପାଇଁ ଗୋଟେ ଡଲବ ଗଦି ଖଟ କରିପାରିବେ, କିନ୍ତୁ ଶାନ୍ତିରେ ଶୋଇବା ପାଇଁ ନିଦ୍ରା କିଣିପାରିବେ ନାହିଁ। ଆପଣଙ୍କ ପାଖରେ ଯଦି ଅଧିକରୁ ଅଧିକ ପଇସା ଅଛି, ଆପଣ ଖାଦ୍ୟ ଖାଇବା ପାଇଁ ବିଭିନ୍ନ ପ୍ରକାର ସୁନ୍ଦର ବ୍ୟଞ୍ଜନ କରିପାରିବେ, କିନ୍ତୁ ପଇସା ଦ୍ୱାରା ହଜମ କରିବା ପାଇଁ ଶକ୍ତି କିଣିପାରିବେ ନାହିଁ। ଆପଣଙ୍କ ପାଖେ ଯଦି ପଇସା ଅଛି, ବଡ଼ ବଡ଼ ନିଜର ଲୋକମାନଙ୍କୁ ମଧ୍ୟ ପଇସା ଦ୍ୱାରା ହାସଲ କରିପାରିବେ, କିନ୍ତୁ ହୃଦୟର ତାଙ୍କର ଭଲ ପାଇବା ପ୍ରେମ ପଇସା ଦ୍ୱାରା ହାସଲ କରିପାରିବେ ନାହିଁ। ଏ ଜଗତରେ ଭାବନ୍ତି ଯେ ପଇସା ସବୁକିଛି କରିଦିଏ, କିନ୍ତୁ ନା ଆଜ୍ଞା, ପଇସା ମଧ୍ୟ କେବେ କିଛି କରିପାରେ ନା। ବେଳେବେଳେ ସବୁକିଛି ଆଡ଼ୁ ଯେତେବେଳେ ଅସହ୍ୟ ହୁଏ ମଣିଷ, ସେତେବେଳେ ଭଗବାନ ଗୋବିନ୍ଦ ବା ଜୟ ଜଗନ୍ନାଥକୁ ସବୁକିଛି କରନ୍ତି। ତେଣୁ କରି ଜଗନ୍ନାଥ ପ୍ରତି